ନିର୍ବାଚନ ପୂର୍ବରୁ ପାୱାରଫୁଲ କୋଟରୀରେ ଦେବୀ ମିଶ୍ର। ଟିକେଟ ଆଶାୟୀଙ୍କ ଆଶା ଏଥର ମିଶ୍ରେ ଭରସା। 2024 ନିର୍ବାଚନ ପାଇଁ ଆରମ୍ଭ ହେଲାଣି ସମରସଜ୍ଜା। ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳ। ଆଉ ପ୍ରତିଷ୍ଠା ଦିବସ ସମାବେଶରୁ ବିଜେଡି ନିର୍ବାଚନ ପାଇଁ ପାଗ ଭିଡ଼ି ସାରିଥିବା ସଂକେତ ଦେଇଛି। ବିଜେଡିର ଏହି ପ୍ରତିଷ୍ଠା ଦିବସ ଅନେକ ନେତାଙ୍କ ପାଇଁ ପୁଣି ଥରେ ପାୱାରଫୁଲ କୋଟରୀକୁ ଫେରିବାକୁ ସୁଯୋଗ ସୃଷ୍ଟି କରିଛି। ଆଉ ସେହି ତାଲିକାରେ ସର୍ବାଗ୍ରେ ରହିଛି ବଡ଼ମ୍ବା ବିଧାୟକ ଧୀରପାଣି ମିଶ୍ର ଅର୍ଥାତ୍ ଦେବୀ ମିଶ୍ରଙ୍କ ନାଁ। ଦୀର୍ଘଦିନ ପରେ ବିଜେଡିର କ୍ଷମତାଶାଳୀ ଗୋଷ୍ଠୀକୁ ଦେବୀ ଫେରିଥିବା କୁହାଯାଉଛି। ବୟସ ଓ ଅଭିଜ୍ଞତାରେ ଅନେକ ସାନ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରେ ନେଇଥିବା ବେଳେ ଦେବୀଙ୍କ ଭଳି ଅନୁଭବୀ ନେତାଙ୍କୁ ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତି ହୋଇନଥିଲା। ତଥାପି ଦଳ କି ଦଳୀୟ ନେତୃତ୍ୱଙ୍କ ବିରୋଧରେ ବିଷୋଦାଗାର କରିନଥିଲେ। ଏକଦା ଦଳର ପାୱାରଫୁଲ ନେତା ଭାବେ ଜଣାଶୁଣା ଦେବୀ ଦୀର୍ଘ ବର୍ଷ ହେବ ବିଜେଡିରେ କୋଣଠେସା ହୋଇ ପଡ଼ି ରହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ପରିଚୟକୁ ନେଇ ଦୀର୍ଘଦିନ ହେବ ଦେବୀ ନିଜର ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ଥିଲେ। କିନ୍ତୁ ପୁଣି ଥରେ ମିଶ୍ରଙ୍କ ରାଜନୈତିକ କ୍ୟାରିୟରରେ ସୂର୍ଯ୍ୟୋଦୟ ହେଇଛି। ଧାମନଗରରେ ବିଜେଡିର ପରାଜୟ ପରେ ଅନୁଭବୀ ନେତାଙ୍କୁ ଖୋଜା ପଡ଼ିବାରୁ ଦେବୀ ପ୍ରଥମ ପସନ୍ଦର ଚେହେରା ଭାବେ ସାମ୍ନାକୁ ଆସିଥିଲେ। ଏପରିକି ପଦ୍ମପୁର ଉପନିର୍ବାଚନରେ ଦେବୀଙ୍କୁ ଗୁରୁଦାୟିତ୍ୱ ଦେଇଥିଲା ଦଳ। ପଦ୍ମପୁରର ସଫଳତା ପାୱାରଫୁଲ କୋଟରୀକୁ ଫେରିବାକୁ ଦେବୀଙ୍କ ପାଇଁ ଦ୍ୱାର ଖୋଲିଥିଲା। ଆଉ ଏସବୁ ଭିତରେ ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭରୁ ହିଁ ଦେବୀଙ୍କୁ ଦେଖିବାକୁ ମିଳିଥିଲା ନୂଆ ଭୂମିକାରେ। ବିଜେଡିର ଅନ୍ଦରମହଲର ଖବର ଅନୁଯାୟୀ ପ୍ରତିଷ୍ଠା ଦିବସର ପ୍ରଥମ ପ୍ରସ୍ତୁତି ବୈଠକ ଦେବୀଙ୍କ ଘରେ ହିଁ ହୋଇଥିଲା। ପରେ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ନିବାସରୁ ନିଆଯାଇଥିଲା। ପ୍ରତିଷ୍ଠା ଦିବସ ସମାବେଶର ପ୍ରତିଟି ତଥ୍ୟ ମିଶ୍ରଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା। ଆଉ ଏହି ମୌକାରେ ପୁଣି ଥରେ ନବୀନ ନିବାସ ସହ ମିଶ୍ରଙ୍କର ସମ୍ପର୍କ ଦୃଢ଼ୀଭୂତ ହୋଇଥିବା ଶୁଣିବାକୁ ମିଳୁଛି, ଯାହା ବିଜେଡିରେ ଦେବୀଙ୍କର କେବଳ କାଟ୍ତି ବଢ଼ାଇ ନାହିଁ ବରଂ ପୁରୁଣା ଫର୍ମକୁ ଫେରି ପାଇବାକୁ ସୁଯୋଗ ଦେଇଛି। ଆଉ ଦେବୀ ପାୱାରଫୁଲ କୋଟରୀର ନିକଟତମ ହେବା ପରେ ଏବେଠୁ ଟିକେଟ ଆଶାୟୀ ଦେବୀଙ୍କ ଶରଣରେ ପଶିବା ଆରମ୍ଭ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଟିକେଟ ଆଶାୟୀଙ୍କ ମୁହଁରେ ଗୋଟିଏ କଥା, ଏଥର ମିଶ୍ରେ ଭରସା।